Hare Ram Hare Ram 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 Hare Hare. ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। नष्ट प्रायेषु भद्रेषु नित्यं भागवत सेवया भगवती उत्तम श्लोके भक्तिर्भवति नैष्ठकी। मुखं करोति वाचालं लङ्घयति यत्कृपातमहं वन्दे परमानन्द माधव श्री चैतन्येश्वर श्री गुरुदिनतारिणं नमो विष्णुपदाय कृष्णपृष्ठाय भूतले श्रीमते जयप्रकाश। ହରେ କୃଷ୍ଣ। ଏଇ ଭାଗବତ ଆମେ ଯାହା ଆରମ୍ଭ କରିବାକୁ ଯାଉଛେ, ତାର ଉପରେ ଯଦି ତାର ମହାତ୍ମ୍ୟ ଆମେ ଶ୍ରବଣ ନ କରିବା, ତାହେଲେ ଆମେ ଏଇ ଭାଗବତ ଭିତରେ କଣ ରହିଛି ସେ ଜିନିଷ ଆମେ ବୁଝିପାରିବାନି। ଏଇ କୋହୋଷ୍ଟ ଯୋଉମାନେ ଅଛନ୍ତି, ଦୟାକରି ଆଡମିଟ କରିବେ। ଏଇ କଳିଯୁଗରେ, ଯୋଉ ଘୋର ଅନ୍ଧକାର କଳିଯୁଗ, କାହିଁକି ଭାଗବତମ ଦରକାର ପଡୁଛି? ଏଇ ଘୋର ଅନ୍ଧକାର କଳିଯୁଗରେ ଭକ୍ତି ହଉଛି ଏକମାତ୍ର ସାଧନ, ଯାହାଦ୍ୱାରା କି ଏଇ କଳି କଳମସରୁ ଆମେ ଉର୍ଦ୍ଧ୍ୱକୁ ଉଠି ପାରିବା, ଏଇ ଜଡ଼ ଜଗତର ବନ୍ଧନରୁ ଆମେ ଉର୍ଦ୍ଧ୍ୱକୁ ଉଠି ପାରିବା। କେବଳ ଭକ୍ତି ହଉଛି ଏକମାତ୍ର ସାଧନ। ଆଉ ସେଇ ଭକ୍ତି କିଭଳି ଭାବରେ କରାଯାଏ? ସେଇ ଭକ୍ତି ଯୋଉ ଯେକୌଣସି ଶୁଦ୍ଧ ଭକ୍ତଙ୍କର ସଙ୍ଗ ଲାଭ କରି ଭକ୍ତି ହୁଏ। ସେଇ ଭକ୍ତି ଶୁଦ୍ଧ ଭକ୍ତଙ୍କର ହୃଦୟରୁ ହିଁ ଆମ ମାନଙ୍କ ପାଖକୁ ଆସେ। ତେଣୁ ଭକ୍ତି ଯେ କେବଳ ଭକ୍ତି ଭଗବତ ଭକ୍ତ ସଙ୍ଗେନ ପରିଜାୟତେ। ଭଗବତ ଭକ୍ତଙ୍କର ସଙ୍ଗରେ ହିଁ ଏ ଭକ୍ତି ଜନ୍ମ ହବ। ଏମିତି ନାହିଁ ଯେ କିଛି ଯେମିତି ଗୋଟେ ମାଟିରେ ପକେଇଲେ ଜନ୍ମ ହେଇଯିବ ନା, ଆମେ କିଛି କରିକି ଭକ୍ତିକୁ ଜନ୍ମେଇଦବା, ଆମ ପ୍ରଚେଷ୍ଟା କରିକି ବହି ପଢିଦବା, ପାଖରେ ବହି ପଇସା ଅଛି, ବହି କିଣି ଆଣିବା, ବହି ପଢିଦବା ବା କୋଉଠୁ ଇଆଡୁ ସିଆଡୁ ୟୁଟ୍ୟୁବରୁ ଶୁଣିଦବା। ନାଇଁ ଆଜ୍ଞା, ଭକ୍ତି ହବ ଭକ୍ତି ଭଗବତ ଭକ୍ତ ସଙ୍ଗେନ ପରିଜାୟ। ଭକ୍ତ ସଙ୍ଗରେ ଭକ୍ତି ହିଁ ବଢିପାରିବ। ତାହେଲେ ଭକ୍ତ ସଙ୍ଗ କଣ? ଭକ୍ତ ସଙ୍ଗର ଅର୍ଥ ହେଲା ଜଣେ ଯାଇ ଶ୍ରଦ୍ଧାପୂର୍ବକ ସେଇ ଭକ୍ତଙ୍କ ଠାରୁ ଶ୍ରବଣ କରିବାକୁ ପଡିବ। କଣ ଶ୍ରବଣ କରିବେ? ଗ୍ରାମ୍ୟ କଥା ନା କୃଷ୍ଣ କଥା? କୃଷ୍ଣ କଥା। ଭକ୍ତଙ୍କ ସଙ୍ଗରେ କୃଷ୍ଣ କଥା ଶ୍ରବଣ। ଆଉ ସେ କୃଷ୍ଣ କଥା ଆସିଛି କୋଉଠୁ? କୃଷ୍ଣ କଥା ଆସିଛି କୋଉଠୁ? କୃଷ୍ଣ କଥା ଆସିଛି ଶ୍ରୀମଦ ଭାଗବତ। ଏଇ ଯୋଉ ଶ୍ରୀମଦ ଭାଗବତମ, ଇଏ ସମ୍ପୂର୍ଣ୍ଣ ଭଗବାନଙ୍କର ନାମ, ଲୀଳା, ଗୁଣ, ରୂପ, ଶକ୍ତି, ବିଭିନ୍ନ ପ୍ରକାର ଅବତାର, ଯେପରି ଆପଣ ଶୁଣିଛନ୍ତି, ମତ୍ସ୍ୟ ଅବତାର ଠାରୁ ଆରମ୍ଭ କରି ଏଇ କଳ୍କି ଅବତାର ପର୍ଯ୍ୟନ୍ତ ସମସ୍ତ ଅବତାର। କେବଳ ସେତିକି ନୁହେଁ, ଅନ୍ୟ ପ୍ରକାର ଶକ୍ତ୍ୟାବେଶ ଅବତାର, ମନ୍ୱନ୍ତର ଅବତାର, ଯୋଉ ବିଭିନ୍ନ ପ୍ରକାର ଅବତାର ଅଛି, ସବୁ କିଛି ର କଥା ରସପୂର୍ଣ୍ଣ ଭାବରେ ଭରି ରହିଛି ଏଇ ଶ୍ରୀମଦ ଭାଗବତ ଭିତରେ। ଆଉ ଯାହାକି ହଉଛି ନିଗମ କଳ୍ପତରୁ ଗଳିତମ ଫଳମ। ଏଇ ଯୋଉ ନିଗମ ମାନେ ବେଦ ରୂପକ ବୃକ୍ଷର ଏ ପାଚିଲା ଫଳ ହଉଛି ଏ ଶ୍ରୀମଦ ଭାଗବତ। ଏ ଶ୍ରୀମଦ ଭାଗବତମ ଏତେ ଶକ୍ତିଶାଳୀ, ଏତେ ପାୱାରଫୁଲ, ଯାହାକି ଯୋଉମାନେ ନିର୍ବିଶେଷବାଦୀ ବା ଜ୍ଞାନୀ, ତାଙ୍କର ହୃଦୟକୁ ମଧ୍ୟ ତରଳେଇ ଦିଏ। ସାକ୍ଷାତ ଉଦାହରଣ ହଉଛି ଶୁକଦେବ ଗୋସ୍ୱାମୀ। ଶୁକଦେବ ଗୋସ୍ୱାମୀ ପ୍ରଥମେ ସେ ବ୍ରହ୍ମବାଦୀ ଥିଲେ, ବ୍ରହ୍ମଙ୍କର ଉପାସନା କରୁଥିଲେ, ଯେତେବେଳେ ପର୍ଯ୍ୟନ୍ତ ସିଏ ତାଙ୍କର ପିତାଙ୍କ ଠାରୁ ଭାଗବତମ ଶ୍ରବଣ କରିନଥିଲେ। ଯେତେବେଳେ ସେ ଘର ଜନ୍ମ ହେଲା ପରେ ଘର ଛାଡି ଚାଲିଗଲେ, ସେ ତ ପ୍ରଥମେ ଜନ୍ମ ହବାକୁ ଚାହୁଁନଥିଲେ। ତାଙ୍କର ମାତୃ ଗର୍ଭରୁ ସେ ବାହାରକୁ ଆସିବାକୁ ଚାହୁଁନଥିଲେ। ଭଗବାନଙ୍କୁ ସେ ପ୍ରାର୍ଥନା କଲେ। ଭଗବାନ କହିଲେ, ଠିକ ଅଛି, ତୁମକୁ ମାୟା ସ୍ପର୍ଶ କରିବ ନାହିଁ। ତାପରେ ସେ ବାହାରିଥିଲେ। ଆଉ ଯେମିତି ବାହାରିଲେ, ସେମିତି ଉଲଗ୍ନ ଅବସ୍ଥାରେ ଚାଲିବାକୁ ଆରମ୍ଭ କଲେ। କୁଆଡେ? ଅରଣ୍ୟ ଜଙ୍ଗଲକୁ ଯିବା। ସେଥିପାଇଁ ତାଙ୍କର ନାମ ହେଲା ଅରଣ୍ୟ ପ୍ରିୟ। ଶ୍ରୀମଦ୍ ଭାଗବତମ ତାଙ୍କ ପିତା ଚାହୁଁଥିଲେ ତାଙ୍କ ପୁତ୍ରକୁ ଶ୍ରୀମଦ୍ ଭାଗବତମ ଶୁଣିବା ପାଇଁ। ଯେତେବେଳେ ସେ ଚାଲିଗଲେ, ଘର ଛାଡି ଚାଲିଗଲେ, ତାଙ୍କର ଅନ୍ୟ ସବୁ ଯୋଉ ଶିଷ୍ୟ ମାନେ ଥିଲେ, ତାଙ୍କୁ କେତେ କେତେ କହି ପଠେଇଲେ, କହିଲେ ଯାଅ ତାଙ୍କ ପଛେ ପଛେ ଯାଅ, ଜଙ୍ଗଲରେ ଖୋଜି ବୁଲ ଏବଂ ଭାଗବତମର ଶ୍ଲୋକ ଆବୃତ୍ତି କର, ଆମେ ପଢିବୁ ଆସିବା। ଆଉ ଯୋଉ ଭାଗବତର ଶ୍ଲୋକ ଶ୍ରବଣ କରିବା ପରେ ତାଙ୍କର ଏତେ ଆଗ୍ରହ ଜାତ ହୋଇଥିଲା, ତାପରେ ସେ ଏ ଭାଗବତମ ପ୍ରତି ଏତେ ଆକୃଷ୍ଟ ହେଇଥିଲେ, ବୈଷ୍ଣବ ମାନଙ୍କ ପ୍ରତି, ଭକ୍ତ ମାନଙ୍କ ପ୍ରତି, ଭଗବାନ ବିଷ୍ଣୁଙ୍କ ପ୍ରତି ଏତେ ଆକୃଷ୍ଟ ହେଇଥିଲେ, ତାପରେ ତାଙ୍କର ନାମ ହେଇଥିଲା, ତାଙ୍କର ସେ ବିଷ୍ଣୁ ଜନପ୍ରିୟ ବୋଲି ପରିଗଣିତ ହେଇଥିଲେ। ଆଉ ସେ ଏତେ ରସପୂର୍ଣ୍ଣ ଏଇ ଭାଗବତମ କଥା ଭିତରେ ଏତେ ନିମଗ୍ନ ହୋଇଯାଇଥିଲେ ଯେ ସେ ବୁଝି ପାରୁନଥିଲେ ପୁରୁଷ କିଏ ଆଉ ସ୍ତ୍ରୀ କିଏ। ଯେତେବେଳେ ଶୁକଦେବ ଗୋସ୍ୱାମୀ, ସେ ତ ତାଙ୍କର ମାୟାରୁ ସେ ତ ସଂସ୍ପର୍ଶରେ ଆସିନଥିଲେ, ମାୟା ତାଙ୍କୁ ସ୍ପର୍ଶ କରିପାରୁନଥିଲା। ଯେତେବେଳେ ଶୁକଦେବ ଗୋସ୍ୱାମୀ ଯାଉଥାନ୍ତି, ତାଙ୍କ ପଛେ ପଛେ ତାଙ୍କ ପିତା ବ୍ୟାସଦେବ ଯାଉଥାନ୍ତି, ରାସ୍ତାରେ କିଛି ଯୁବତୀ ସ୍ନାନ କରୁଥିଲେ। ଶୁକଦେବ ଗୋସ୍ୱାମୀ ଗଲେ, ଯଦିଓ ବା ସେ ଉଲଗ୍ନ ହେଇକି ସ୍ନାନ କରୁଥିଲେ, ସେ ଶୁକଦେବ ଗୋସ୍ୱାମୀ ଦେଖି କିଛି ପ୍ରତିକ୍ରିୟା ପ୍ରକାଶ କରିନଥିଲେ। କିନ୍ତୁ ଯେତେବେଳେ ତାଙ୍କ ପିତା ବ୍ୟାସଦେବ, ଯିଏ ଶ୍ରୀମଦ ଭାଗବତର ରଚୟିତା, ଯେତେବେଳେ ସିଏ ଗଲେ, ସେପଟେ ଯାଉଥିଲେ, ସେମାନେ ତାଙ୍କ ଶରୀରକୁ କଭର କରିଥିଲେ। ଆରେ, ଯୁବକ ଅବସ୍ଥାରେ ଶୁକଦେବ ଗୋସ୍ୱାମୀ ଉଲଗ୍ନ, ପୁଣି ତାଙ୍କୁ ଦେଖି ତାଙ୍କୁ ସରମ ଲାଗିଲାନି, କିନ୍ତୁ ବ୍ୟାସଦେବଙ୍କୁ ଦେଖି ତାଙ୍କୁ ସରମ ଲାଗିଲା କାହିଁକି? ସେ ବୁଝିପାରିଥିଲେ, ସେମାନେ ବୁଝିପାରିଥିଲେ ଯେ ଏ ଶୁକଦେବ ଗୋସ୍ୱାମୀ ଉଚ୍ଚ କୋଟିର, ସେ କୌଣସି ପୁରୁଷ ଆଉ ସ୍ତ୍ରୀ ଭିତରେ ତଫାତ ଦେଖିପାରୁନାହାନ୍ତି, ଦେଖିପାରୁନଥିଲେ। ସେ ଏତେ ଉଚ୍ଚ କୋଟିରେ ଥିଲେ। ତେଣୁ ଏଇ ଯୋଉ ଭାଗବତମ, ଇଏ ହଉଛି ସାଧାରଣତଃ ଆମର ଗୌଡିଆ ବୈଷ୍ଣବ, ଅନ୍ୟ ସମସ୍ତ ବୈଷ୍ଣବ ଏଇ ଭାଗବତମ କଥା କରନ୍ତି, କିନ୍ତୁ ଖାସ କରିକି ଗୌଡିଆ ବୈଷ୍ଣବ, ଯାହାକି ଚୈତନ୍ୟ ମହାପ୍ରଭୁଙ୍କର ଯୋଉମାନେ ଅନୁଗାମୀ, ସେମାନେ ଏଇ ଭାଗବତମକୁ ତାଙ୍କ ଜୀବନର ସୂତ୍ରଧାର କରି ରଖନ୍ତି। ଚୈତନ୍ୟ ମହାପ୍ରଭୁ କହିଛନ୍ତି ଏଇ ପୁରାଣ ହଉଛି ଅମଳ ପୁରାଣ, ଯୋଉଥିରେ କି କୌଣସି ପ୍ରକାର ଦୋଷ ତ୍ରୁଟି ନାହିଁ। ଅଷ୍ଟାଦଶ ପୁରାଣ ଅଛି, ସେଥିରେ ଦୋଷ ତ୍ରୁଟି ଥିବାରୁ ହିଁ ବ୍ୟାସଦେବ ଅସନ୍ତୋଷ ପ୍ରକାଶ ପାଇ କରିଥିଲେ। ତାପରେ ନାରଦ ମୁନିଙ୍କର ନିର୍ଦ୍ଦେଶ ଅନୁସାରେ ସେ ଭଗବାନଙ୍କର ଯୋଉ ଲୀଳା କଥା ଏଇ ଶ୍ରୀମଦ ଭାଗବତ ମହାପୁରାଣ ସେ ରଚନା କଲେ। ତେଣୁ ଏଇ ହେଲା ଅମଳ ପୁରାଣ, ଯାହାକୁ ଯଦି ଆମେ ପାଠ କରିବା, ଶ୍ରବଣ କରିବା, ତାହେଲେ ବି ଏଇ କଳି ଯୁଗର ଯୋଉ ରହିଛି ଆମର ପ୍ରତି, ଯୋଉ କଳି ଯୁଗର ଅନେକ ପ୍ରକାର ଯୋଉ ମିଜରେବୁଲ ଲାଇଫ ରହିଛି, ସେଥିରୁ ଆମେ ମୁକ୍ତି ପାଇପାରିବା। ତେଣୁ ଭକ୍ତି ରସାମୃତ ସିନ୍ଧୁରେ ବର୍ଣ୍ଣନା ହେଇଛି ଭକ୍ତି କିଭଳି ଭାବରେ ଜଣେ କରିପାରିବେ। ଭକ୍ତିର ଅଛି 64 ଅଙ୍ଗ ରହିଛି, ଆପଣ ସବୁ ମନେ ରଖନ୍ତୁ, 64 ଅଙ୍ଗ ରହିଛି ଭକ୍ତିର। ତା ଭିତରେ 5ଟି ମୁଖ୍ୟ ଅଙ୍ଗ। ଏଇ କଥା ଆମେ ଚୈତନ୍ୟ ଶିକ୍ଷାମୃତରେ ଅନେକ ସମୟରେ ଚର୍ଚ୍ଚା କରିସାରିଛେ। 5ଟି ମୁଖ୍ୟ ଅଙ୍ଗ, ତଥାପି ମୁଁ ଆଉଥରେ କହିଦଉଛି। ଏ 5ଟି ମୁଖ୍ୟ ହେଲା କଣ? ସାଧୁ ସଙ୍ଗ, ନାମେ ରୁଚି, ଭଗବତ ଶ୍ରବଣ, ମଥୁରାବାସ, ଶ୍ରୀମୂର୍ତ୍ତିର ଶ୍ରଦ୍ଧୟା ପୂଜନ। 5ଟା। ଆଉଥରେ କହୁଛି, ସାଧୁ ସଙ୍ଗ, ନାମେ ରୁଚି, ଭଗବତ ଶ୍ରବଣ, ମଥୁରାବାସ ଏବଂ ଶ୍ରୀମୂର୍ତ୍ତିର ଶ୍ରଦ୍ଧୟା ପୂଜନ। ଏଇ 5ଟି କଥା କୁହାଯାଇଛି। ଏଇ 5ଟିରେ ରହିଛି ଭଗବତ ଶ୍ରବଣ ହଉଛି ଗୋଟିଏ ମୁଖ୍ୟ ଅଙ୍ଗ। 64 ଅଙ୍ଗ ଭିତରୁ 5ଟି ରହିଲା ମୁଖ୍ୟ। ସେ ମୁଖ୍ୟ ଭିତରେ ରହିଛି ଭଗବତ ଶ୍ରବଣ। ଆଉ ଭଗବତ ଶ୍ରବଣ କେମିତି ହବ? ଯେ ସାଧୁ ସଙ୍ଗ, ନାମ ରୁଚି। ତେଣୁ ଆପଣ ଯେ ଭାଗବତ ଶ୍ରବଣ କରୁଛନ୍ତି, ଦେଖନ୍ତୁ ଅନେକ କଥାକାର ଆସିକି କଥା କହନ୍ତି, ଓହୋ ସୁନ୍ଦର ସୁନ୍ଦର କଥା କହନ୍ତି, ମନ ମୁଗ୍ଧକର, ହୃଦୟକୁ ଛୁଇଁଲା ଭଳି କଥା, ନା ଗାନା ଗୀତ ସହିତ, ବାଦ୍ୟଯନ୍ତ୍ର ସହିତ। ଭକ୍ତ କିଏ ହଉଛି? ଏଇ ଭାଗବତମ ବୁଝିବାକୁ ହେଲେ ଆପଣଙ୍କୁ ସାଧୁ ସଙ୍ଗ କରିବାକୁ ପଡିବ, ନାମେ ରୁଚି। ଯେଉଁମାନେ ଏଠି ଏକାଠି ହେଇଛନ୍ତି ଏକତ୍ରିତ ଆଜି ବୈଷ୍ଣବ ବୈଷ୍ଣବୀ ମାନେ, ଆଶା କରି ସମସ୍ତେ ଭଗବାନଙ୍କର ନାମ କୀର୍ତ୍ତନ କରୁଥିବେ। ଯଦି ଆପଣମାନଙ୍କ ଭିତରୁ ଯଦି କେହି ନୂଆ ଜଏନ୍ କରିଛନ୍ତି, ନିଶ୍ଚିତ ଭାବରେ ଆପଣ ଏଇ ଭଗବାନଙ୍କର ପବିତ୍ର ନାମ ଜପ କରିବାକୁ ଆରମ୍ଭ କରନ୍ତୁ, ଯାହା ଫଳରେ କି ଆପଣ ଯେ ଶ୍ରୀମଦ ଭାଗବତ ରସକୁ ଆପଣ ଆସ୍ୱାଦନ କରିପାରିବେ। ଯଦି ନାମେ ରୁଚି ନହେଲା, ତାହେଲେ ଭାଗବତର ରସ ଏ କାନରେ ପଶି ଏ କାନରେ ବାହାରି ଯିବ, କିଛି ହୃଦୟ ହଙ୍ଗମ ହବ ନାହିଁ। ତେଣୁ ସମସ୍ତେଙ୍କୁ ବିନୀତ ଅନୁରୋଧ, ଆପଣ ପ୍ରତିଦିନ ଯଥା ଯେତିକି ଆପଣ କରିପାରିବେ ସତ୍ୟ ଏ ହରେ କୃଷ୍ଣ ମହାମନ୍ତ୍ର ଜପ କରନ୍ତୁ, ଭଗବାନଙ୍କର ପବିତ୍ର ନାମ ଜପ କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ହରେ, ହରେ ହରେ ରାମ ରାମ ହରେ ରାମ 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 ହରେ ହରେ। ତେଣୁ ଯୋଉମାନେ ନୂଆ ଜଏନ୍ କରିଛନ୍ତି, ସେମାନଙ୍କ ପାଇଁ ମୋର ଏଇ ଅନୁରୋଧ, ଆପଣ ନିଶ୍ଚିତ ଭାବରେ ଏଇ ନାମ ଜପ ଆରମ୍ଭ କରିଦିଅନ୍ତୁ। ଯିଏ କରୁଛନ୍ତି ଆରମ୍ଭ କରନ୍ତୁ। ଆଉ ଯିଏ ଭାଗବତମ ରସ ପାଇବା ପାଇଁ ବ୍ୟାକୁଳ, ତାହେଲେ ସେ ଅଧିକରୁ ଅଧିକ ନାମ ଜପ କରନ୍ତୁ। ଏ ଯେତେ ଅଧିକ ନାମ ଜପ କରିବେ, ଏଇ ନାମ ହିଁ ଆମ ସମ୍ମୁଖରେ ପ୍ରକଟ ପ୍ରକଟ କରିବ ଭାଗବତ ଭଗବାନଙ୍କର ଗୁଣ, ଲୀଳା, ରୂପ ଆଦି। ସେବାର ମୁଖ୍ୟ ହିଁ ଜିହ୍ୱାଦୌ ସ୍ୱୟଂ ଏ ବହି ସ୍ଫୁରତ୍ୟ ଅଦ୍ୟ। ଆମେ ଯଦି ଭଗବାନଙ୍କର ନାମର ସେବା କରିବା, ତାହେଲେ ଆମେ ଏଇ ଭାଗବତର ରସକୁ ଆସ୍ୱାଦନ କରିପାରିବା। ସମସ୍ତେ ବୁଝିପାରୁଛନ୍ତି? ସମସ୍ତେ ଶୁଣି ପାରୁଛନ୍ତି? ଆଜ୍ଞା ଗୁରୁଜୀ। ତେଣୁ ଏଇ ଶ୍ରୀମଦ ଭାଗବତମ ଯେ ଏତେ ମହତ୍ୱପୂର୍ଣ୍ଣ ଆମର ବୈଷ୍ଣବ ଭକ୍ତି ଜୀବନରେ, ଆପଣ ତାର ପ୍ରମାଣ, ଜ୍ୱଳନ୍ତ ପ୍ରମାଣ ଆପଣ କାଲି ଆମେ ଆଲୋଚନା କରିଥିଲେ। ତଥାପି ଆଉ ଥରେ ପୁନର୍ବାର କହିଛି, କାହିଁକି ଶୁଦ୍ଧ ଭକ୍ତଙ୍କର ହୃଦୟରୁ ଏଇ ଭକ୍ତି ଛୁଟି ଆସେ। কৃষ্ণ যে তোমার কৃষ্ণ দিতে পার তোমার শকতি আছে, আমি তো কাঙ্গাল কৃষ্ণ কৃষ্ণ বলি ধাই তব পাছে পাছে। କିଏ କିଏ କୃଷ୍ଣଙ୍କର ଶୁଦ୍ଧ ଭକ୍ତ କିଏ? ଯାହାଙ୍କ ପାଖରୁ ଏଇ ଯାହାଙ୍କର ହୃଦୟରୁ ଏ ଛୁଟି ଆସୁଛି। ଆପଣ ମାନେ ଏଇ ଭାଗବତ ମହାତ୍ମ୍ୟରେ ଶୁଣିବେ। ଯେତେବେଳେ ନାରଦ ମୁନି, ମାତାଜୀ କହିଥିଲେ କାଲି ସଂକ୍ଷେପରେ ନାରଦ ମୁନି ଆଉ ଭକ୍ତି ଦେବୀଙ୍କର କଥା, ଯଦି ସମୟ ହେଲା ଆଜି ଆମେ ଚର୍ଚ୍ଚା କରିବା। ଅଛି ସୋମନାଥ ଯୋଉଠି ମୋଡି ବ୍ୟାଙ୍କ ପାଖକୁ ପଠେଇଦବ, ମାଉସୀରୁ ପଳେଇ ଆଇଛି। ହରେ କୃଷ୍ଣ ମାତାଜୀ, ଆପଣ ଟିକେ ମ୍ୟୁଟରେ ରୁହନ୍ତୁ। ନା ନା ମାତାଜୀ। ତେଣୁ ଏଇ ମାତାଜୀ କାଲି ସଂକ୍ଷେପରେ କହିଥିଲେ ନାରଦ ଦେବୀ, ନାରଦ ମୁନି, ଭକ୍ତି ଦେବୀ। ସେ ଭକ୍ତି ଦେବୀ କହିଥିଲେ, ଇଦଂ ସ୍ଥାନଂ ପରିତ୍ୟଜ୍ୟ ବିଦେଶଂ ଗମ୍ୟତା ଗମ୍ୟତେ ମୟା। ସେ କହିଥିଲେ ଯେ ମୁଁ ଏ ସ୍ଥାନ ପରିତ୍ୟାଗ କରି ମୁଁ ବିଦେଶ ଯିବି। ତାର ପ୍ରମାଣ ଆପଣ ମାନେ ଜ୍ୱଳନ୍ତ ଭାବେ ଦେଖିପାରୁଛନ୍ତି, କିଭଳି ଭାବରେ ଶ୍ରୀଲ ପ୍ରଭୁପାଦ, ସେଇ ଶୁଦ୍ଧ ଭକ୍ତ ଆଉ କେହି ନୁହେଁ, ଶ୍ରୀଲ ପ୍ରଭୁପାଦ ଆମର ସଂସ୍ଥା ସଂସ୍ଥାପକ ଆଚାର୍ଯ୍ୟ, କୃଷ୍ଣ କୃପା ଶ୍ରୀମୂର୍ତ୍ତି ଶ୍ରୀ ଶ୍ରୀମଦ୍ ଅଭୟ ଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ। ଶ୍ରୀଲ ପ୍ରଭୁପାଦ କି ଜୟ। ଜୟ। ଯିଏ କି ତାଙ୍କର ହୃଦୟରେ ଭକ୍ତିକୁ ନେଇ ଯାଇଥିଲେ। କେବଳ ସେତିକି ନୁହେଁ, ସେ ମଧ୍ୟ ଅସ୍ତ୍ର ଧରିକି ଯାଇଥିଲେ। ଆପଣ ଜାଣନ୍ତି କି ସେ ଅସ୍ତ୍ରଟି କଣ? ଯୋଉ ଅସ୍ତ୍ର ମାଧ୍ୟମରେ ସାରା ବିଶ୍ୱକୁ ସେ ବିଶ୍ୱରେ ଏଇ କୃଷ୍ଣ ଚେତନା ଆନ୍ଦୋଳନ ପ୍ରଚାର କରିଥିଲେ, ସେ ଅସ୍ତ୍ରଟି କଣ? ସେ ଅସ୍ତ୍ରଟି ଆଉ କିଛି ନୁହେଁ, କେବଳ ଶ୍ରୀମଦ୍ ଭାଗବତମ। ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି ଜୟ। ଶ୍ରୀଲ ପ୍ରଭୁପାଦ କି ଜୟ। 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 ଶୁଦ୍ଧ ଭକ୍ତଙ୍କର ହୃଦୟରେ ଯାହା ଥିଲା, ତାଙ୍କର ଏଇ ଲେଖନୀରେ ସେ ପ୍ରକାଶ କରିଛନ୍ତି ଏଇ ଶ୍ରୀମଦ୍ ଭାଗବତ ଭକ୍ତି ବେଦାନ୍ତ ଭାଷ୍ୟ। ସେଇ ପ୍ରକାର ଶୁଦ୍ଧ ଭକ୍ତଙ୍କର ହୃଦୟରୁ ଯୋଉ ଭକ୍ତିର ଲେଖା, ଅନୁବାଦ ବା ଭାବାର୍ଥ ରହିଛି, ତାକୁ ଯଦି ଆମେ ପାଠ କରିବା, ଆମେ ନିଶ୍ଚିତ ରୂପେ କିଛି ମାତ୍ରାରେ ଭକ୍ତି ଆମେ ପ୍ରାପ୍ତ କରିପାରିବା। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଏଇ ପ୍ରାକ୍ କଥନ ଶ୍ରୀଲ ପ୍ରଭୁପାଦ କାହିଁକି ଲେଖିଛନ୍ତି? ଏଇଥିପାଇଁ ଲେଖିଛନ୍ତି, ଆମେ ତାଙ୍କର ହୃଦୟର ଭାଷା କିଭଳି ଭାବରେ ଚୈତନ୍ୟ ମହାପ୍ରଭୁଙ୍କୁ ଶରଣାର୍ପଣ ହୋଇ, କିଭଳି ଭାବରେ ତାଙ୍କର ଅନୁଗାମୀ ହେଇ, କେମିତି ଆମେ ବୈଷ୍ଣବର ମାଙ୍କ ମାଧ୍ୟମରେ ତାଙ୍କ ସହାୟତାରେ ଏଇ ଭାଗବତଙ୍କୁ ପାଠ କରିବା, ଏଇ କଥା ସବୁ ବର୍ଣ୍ଣନା ହେଇଛି। ଆଉ ଗୋଟେ କଥା ଆପଣ କହୁଛି, ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ସେ କହିଥିଲେ, ଯେ କି ଶ୍ରୀଲ ପ୍ରଭୁପାଦଙ୍କର ଗୁରୁ, ସେ କହିଥିଲେ, ଦୟାକରି କିଏ ମ୍ୟୁଟରେ ରୁହନ୍ତୁ। ସେ କହିଥିଲେ, ଏ ପୃଥିବୀର ଯଦି ସମସ୍ତ ପୁସ୍ତକ ନଷ୍ଟ ହେଇଯାଏ ଏବଂ ଏ ପୃଥିବୀର ସମସ୍ତ ପୁସ୍ତକ ନଷ୍ଟ ହେଇଯାଏ ଏବଂ ଶ୍ରୀମଦ୍ ଭାଗବତମ ଯଦି ଏକାକୀ ରହିଯାଏ, ତାହେଲେ ବୁଝିବାକୁ ଯେ ଦୁନିଆର କିଛି ନଷ୍ଟ ହୋଇନାହିଁ। ସମସ୍ତ ପ୍ରକାର ପୁସ୍ତକ ନଷ୍ଟ ହେଇଗଲେ ସୁଦ୍ଧା ଯଦି ଆମ ପାଖରେ ଶ୍ରୀମଦ୍ ଭାଗବତମ ରହିଛି, ତାହେଲେ ଆମର କିଛି କ୍ଷତି ହେଇନାହିଁ। ଏଥିରୁ ବୁଝିବାକୁ ପଡିବ ଯେ ଶ୍ରୀମଦ୍ ଭାଗବତର ମୂଲ୍ୟଟା କେତେ। ଆଜି ଆମେ ମାନେ ଏକାଠି ହେଇଛେ ନିତ୍ୟମ ଭାଗବତ ସେବୟା କାହିଁକି? କାଲି ମାତାଜୀ ଆପଣ ସଂକ୍ଷେପରେ କହିଥିଲେ କିଭଳି ଭାବରେ ତିନି ପ୍ରକାର, ଚାରି ପ୍ରକାର ଶ୍ରବଣ ରହିଛି: ତମଗୁଣ ଶ୍ରବଣ, ରଜଗୁଣ ଶ୍ରବଣ ଏବଂ ସତ୍ୱଗୁଣ ଶ୍ରବଣ, ଏବଂ ଆମେ ମାନେ କରୁଛେ ନିର୍ଗୁଣ ଶ୍ରବଣ। କଣ? ନିତ୍ୟଂ ଭାଗବତ ସେବୟା ଭଗବତି ଉତ୍ତମ ଶ୍ଲୋକେ ଭକ୍ତିରି ଭବତି ନୈଷ୍ଠକି। ଏଇ ଯୋଉ ଆମେ ଯଦି ନିତ୍ୟ ଆମେ ଏଇ ଭାଗବତ ସେବା କରିବା, ଆମର ଭକ୍ତି ନିଷ୍ଠା ହବ, ନିଷ୍ଠା ସହକାରେ ପରିଚାଳିତ ହବ। ଆମେ ଯଦି ନିଷ୍ଠା ଭକ୍ତି ନ ରହିବ, ତାହେଲେ କଣ ହବ? ଆଜି ଇଚ୍ଛା ହେଲା ଶୁଣିବାକୁ ଆସିଲେ, ଭଲ ଲାଗିଲା କଥା, ହଁ, ପ୍ରଭୁଜୀ ଭଲ କହୁଛନ୍ତି, ଶୁଣିବେ। କାଲିକି ଆଉ ଆସିବେନି, ଜଏନ କରିବେ। ଆଜି ଜଏନ କରିବେ ଭକ୍ତି ବୁକ୍ସରେ, ହଁ, ଭଲ କଥା ହଉଛି, କାଲିକି ଜଏନ କରିବେ। ନିଷ୍ଠା ନାହିଁ। ଯଦି ନିଷ୍ଠା ଥିବ ଯାହାର, ସେ ଯେଣ ତେଣ ପ୍ରକାରଣ ସମୟ ହେଇଗଲେ ସେ ଆସିବ, ଦୌଡ଼ି ଆସିବ। ତେଣୁ ସେ ଯୋଉ ନିଷ୍ଠାଟି କଣ, ଏଇଟା ଆପଣ ମାନଙ୍କର ନା, ଏଇଟା ମୋର ମଧ୍ୟ ରହିଛି। କାହିଁକି? ଆମେ ମାନେ ସମସ୍ତେ ଏଇ ମାୟା ଦ୍ୱାରା ବଶୀଭୂତ। ଯେତେବେଳେ ପର୍ଯ୍ୟନ୍ତ ମାୟା ଦ୍ୱାରା ଆମେ ବଶୀଭୂତ, ଏ ତ୍ରିଗୁଣାତ୍ମିକ ମାୟା, ସତ୍ୱ, ରଜ, ତମ ଦ୍ୱାରା ଆମେ ପରିଚାଳିତ ଯେତେ ହଉଥିବା, ସେତେ ପର୍ଯ୍ୟନ୍ତ ଆମ ନିଷ୍ଠା ହବ ନାହିଁ। ସେଥିପାଇଁ ଭଗବାନ ଅର୍ଜୁନକୁ କହିଛନ୍ତି ଗୀତାରେ, ତ୍ରୈଗୁଣ୍ୟ ବିଷୟା ବେଦ ନିସ୍ତ୍ରୈଗୁଣ ଭବା ଅର୍ଜୁନ। ତ ନିସ୍ତ୍ରୈଗୁଣ ହବ କେମିତି? ଯଦି ଆମେ ନିତ୍ୟ ଭାଗବତ ସେବା କରିବା, ତାହେଲେ ଆମର ଏଇ ନିଷ୍ଠା ବଢିବ। ତେଣୁ ଏଇ ଯୋଉ ଭାଗବତମର ଆପଣ ମାନେ ଶ୍ରବଣ କଲେ, କିଭଳି ଭାବରେ ଭାଗବତମ ଆମ ଜୀବନର ମୁଖ୍ୟ ଅଙ୍ଗ, ଆମ ଭକ୍ତିର ମୁଖ୍ୟ ଅଙ୍ଗ, ଆମ ଭକ୍ତି କରିବାରେ ନିଷ୍ଠା ଆଚରଣ କରିବା। ଏଇ ଭାଗବତମ ସବୁ ବିଜ୍ଞାନ ରହିଛି। ପଦାର୍ଥ ବିଜ୍ଞାନ ଠାରୁ ଆରମ୍ଭ କରି, ରସାୟନ ବିଜ୍ଞାନ ଠାରୁ ଆରମ୍ଭ କରି, ଯାହା ସବୁ ବିଜ୍ଞାନ ଏଥିରେ ରହିଛି। ଯଦି ଭାଗବତ ଜଣେ ପାଠ କରିବ, ତାହେଲେ ସେ ସବୁ ପ୍ରକାର ଜ୍ଞାନ ପାଇପାରିବ, ସବୁ ପ୍ରକାର ଜ୍ଞାନ ସେ ପାଇପାରିବ। ତେଣୁ ଏଇ ଭାଗବତମକୁ ଆମେ ଆରମ୍ଭ କରିନୁ, ଆମେ ବର୍ତ୍ତମାନ ଆରମ୍ଭ କରିନେ, କିନ୍ତୁ ତା ବିଷୟରେ ବୁଝିବା ଦରକାର। ଯଦି ଆମେ ନ ବୁଝିବା, ହଁ, କଣ କହୁଛନ୍ତି, ଗୋଟେ ଶ୍ଲୋକ ଗୋଟେ ପଢିଲେ ଆଉ ସେ କଥା କହିଲେ ଗୋଟେ ଶୁଣିଲେ, ଭଗବାନ କଥା କହୁଛନ୍ତି ତ ଆଉ କଣ, ଏମିତି ଯଦି ମନେ କରିବା, ତାହେଲେ ଆମର ରୁଚି ଆସିବନି ନା ନିଷ୍ଠା ହବନି। ତେଣୁ ଆମେ ଧ୍ୟାନ ପୂର୍ବକ ଶ୍ରବଣ କରିବା ଏବଂ ନିଷ୍ଠା ସହକାରେ ଆମେ ସବୁବେଳେ ଯୋଗଦାନ କରିବା, ସାଧୁ ସଙ୍ଗ କରିବା। ସାଧୁ ସଙ୍ଗରେ ଯଦି ଭାଗବତ ପାଠ ପଠନ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଭାଗବତ ଯୋଉ ଏ କଳି କଳମସ, ଯୋଉ କଳି ପ୍ରକାର କଳି କାଳର ଯୋଉ ରହିଛି ସବୁ ଦୁଃଖଦ ପୂର୍ଣ୍ଣ ଜୀବନ, ତାକୁ ଆମେ ଅତିକ୍ରମ କରିବାକୁ ସହଜ ଏବଂ ସୁଗମ ହେଇପାରିବ, ଯଦି ଆମେ ଭାଗବତଙ୍କର ଆଶ୍ରୟ ନେବା। ଏଇ ଭାଗବତମ ଆପଣ କାଲି ଶ୍ରବଣ କରିଥିଲେ, ହ୍ୱାଟ୍ସଆପରେ ମଧ୍ୟ ପୋଷ୍ଟ କରିଥିଲି ଯେ କିଭଳି ଭାବରେ ଭାଗବତମ ହଉଛନ୍ତି ଭଗବାନ କୃଷ୍ଣ, ସ୍ୱୟଂ ଭଗବାନ କୃଷ୍ଣ। ଭାଗବତମ ହଉଛନ୍ତି କୃଷ୍ଣଙ୍କର ବାଙ୍ମୟ ସ୍ୱରୂପ। ତେଣୁ ଆଜି ଆମେ ଭଗବାନଙ୍କର ଚରଣ ବନ୍ଦନ କରିବାକୁ ଯାଉଛେ। ଏଇ ଏଇ ସପ୍ତାହରେ ପ୍ରଥମ ଅଧ୍ୟାୟ ଆରମ୍ଭ, ପ୍ରଥମ ସ୍କନ୍ଧ ଆରମ୍ଭ କରିବା, ଯାହାକି ପ୍ରଥମ ଆଉ ଦ୍ୱିତୀୟ ସ୍କନ୍ଧ ହଉଛି ଭଗବାନଙ୍କର ଚରଣ ସଦୃଶ। ତେଣୁ ଏଇ ପ୍ରକାର ଅନେକ ପ୍ରକାର ରହିଛି। ପଦ୍ମ ପୁରାଣରେ ମଧ୍ୟ ଏଇ ଭାଗବତମର ବିଷୟରେ ବହୁତ ବର୍ଣ୍ଣନା ରହିଛି। ଆପଣମାନେ ତା ଭିତରୁ ଆମେ ଶ୍ରବଣ କରିବା ଧୀରେ ଧୀରେ। ବର୍ତ୍ତମାନ ସମୟ କେତେ ହେଇଛି? ଠିକ ଅଛି, ଆମେ ଆଗକୁ ଯିବା। ଏଇ ପଦ୍ମ ପୁରାଣର ଉତ୍ତରାଖଣ୍ଡରେ ଏଇ ଭାଗବତ ମହାତ୍ମ୍ୟ ବିଷୟରେ ଅନେକ ବର୍ଣ୍ଣନା ରହିଛି। ଏବଂ ତାର ତ ସେତିକି ନୁହେଁ, ଭାଗବତମ ଭବିଷ୍ୟବାଣୀ ମଧ୍ୟ କରୁଛି। ଆପଣମାନେ ଦେଖନ୍ତୁ, ଆଜି ଆମର ଭାରତର ଇତିହାସ ଯଦି ଖୋଲିବେ, ଏ ସବୁ ଜିନିଷ ଯୋଉଟା କି 5000 ବର୍ଷ ପୂର୍ବେ ଶ୍ରୀମଦ୍ ଭାଗବତମରେ ଲିପିବଦ୍ଧ ହୋଇଥିଲା, ତାହା ଆମେ ମାନେ ଦେଖୁଛୁ। ଆସିବା, ପଢିବା, ଜାଣିବା ଏଇ କଳି କାଳରେ କଣ କଣ ହବାକୁ ଯାଉଛି। ଏ ସବୁ କିଛି ଲେଖା ହେଇଥିଲା। ଗୋଟେ ଦିଟା ଉଦାହରଣ ମୁଁ ଆପଣଙ୍କୁ କହୁଛି ଯେ ଟାକ୍ସ, ସରକାର ଟାକ୍ସ ନେବେ, ଯାହା ପାଖରେ ପଇସା ଅଛି ସିଏ ହବ, ଯାହା ପାଖରେ ବିଦ୍ୟା ଜ୍ଞାନ ଥିବ ତାକୁ କେହି ପଚାରିବେନି, ଯାହା ପାଖରେ ପଇସା ଅଛି ସିଏ ହେଲା ବଡ, ତାକୁ ସମାଜରେ ସେ ସମ୍ମାନିତ ବ୍ୟକ୍ତି ହବ। ଭାଗବତ ଏ କଥା କହୁଛନ୍ତି, ଏଇଟା ହଉଛି ଆମେ ଦେଖୁଛେ। ଭାଗବତ ମଧ୍ୟ ଏଇ କଥା କହିଥିଲେ ଯେ ଯବନ ମାନେ ଆସି ଆମର ସବୁ କିଛି ଯୋଉ ଧର୍ମ ଯୋଉ ସ୍ଥାନ ରହିଛି ତାକୁ ନଷ୍ଟ କରିବେ। ଆପଣ ଦେଖନ୍ତୁ, ଇତିହାସ ଖୋଲି ଦେଖନ୍ତୁ, ଔରଙ୍ଗଜେବଙ୍କ ସମୟରେ ସେମାନେ ଆସି ବୃନ୍ଦାବନ ମଥୁରାର ଅନେକ ମନ୍ଦିରକୁ ସେ ଧ୍ୱଂସ କରିଥିଲେ। ଆପଣ ଯାଆନ୍ତୁ, କୃଷ୍ଣ ଜନ୍ମସ୍ଥାନ ଦେଖିବେ, ଯଦି ଫାଳେ ଯୋଉ ଅଛି ଜେଲ ରହିଥିଲା କଂସଙ୍କର, ତାଙ୍କର ଫାଳେକରେ ମସଜିଦ ହେଇଛି, ଫାଳେକରେ ଜେଲ ଅଛି। କୃଷ୍ଣ ଜନ୍ମସ୍ଥାନ ଜ୍ୱଳନ୍ତ ଉଦାହରଣ। ଯୋଉ ଆପଣ ଯାଇଛନ୍ତି ମଥୁରା, କୃଷ୍ଣ ଜନ୍ମସ୍ଥାନ ଦେଖିପାରିବେ, ଫାଳେକରେ ସେ ମସଜିଦ କରିଦେଇଛନ୍ତି। ଏବଂ ଯୋଉ ଭକ୍ତି ଦେବୀ ଯୋଉ ଯାହା ପଦ୍ମ ପୁରାଣରେ ଯାହା କହିଥିଲେ, ମାନେ ଯାହା ବର୍ଣ୍ଣନା ଅଛି ଯେ ଇଦମ ସ୍ଥାନ ପରିତ୍ୟଜ୍ୟ ବିଦେଶଂ ଗମ୍ୟତେ ମୟା, ମୋ ଦ୍ୱାରା ବିଦେଶ କେମିତି ଯିବେ? ଭକ୍ତି ଭକ୍ତି କଣ କଣ ହାତ ଗୋଡ ଅଛି ନା ଯିବେ କଣ? ସେ ଭକ୍ତଙ୍କର ହୃଦୟରେ ଯାଆନ୍ତି। ତେଣୁ ସେଭଳି ଶୁଦ୍ଧ ଭକ୍ତ କିଭଳି ଶ୍ରୀଲ ପ୍ରଭୁପାଦଙ୍କ ହୃଦୟରେ ଯାଇଥିଲେ, ଏଇଟା ମଧ୍ୟ ପ୍ରମାଣ। ଅନେକ ପ୍ରକାର ପ୍ରମାଣ ରହିଛି ଯେ ଶ୍ରୀମଦ ଭାଗବତମ କିଭଳି ଭାବରେ ଆମର ଏଇ କଳିକାଳର ହବାକୁ ଥିବା ଘଟଣା ଗୁଡ଼ିକର ପୂର୍ବ ଭବିଷ୍ୟବାଣୀ କରିଥିଲେ। ଆପଣମାନେ ଯଦି ଭାଗବତମ ପଢିବେ, ଜାଣିବେ କଳିକାଳରେ କଣ କଣ। ପ୍ରାୟ ଅଳ୍ପାୟୁଷ ସବ୍ୟା କଳୌ ଅସ୍ମିନ ଯୁଗେ ଜନ ମନ୍ଦ ସୁମନ୍ଦ ମତେ ମନ୍ଦ ଭାଗାନ ଉପଦ୍ରୁତ, ଏ ପ୍ରକାର ଅନେକ ପ୍ରକାର କଥା ରହିଛି। ଆପଣ ଦେଖିବା, ଧୀରେ ଧୀରେ ଆମେ ଅନେକ ଭିତରକୁ ପ୍ରବେଶ କରିବା, ତା ବିଷୟରେ ଜାଣିବା, କଳିକାଳ ବିଷୟରେ ପଢିବା, ଜାଣିବା। ତେଣୁ ଏଇ ଯୋଉ ଭାଗବତମ ଲିପିବଦ୍ଧ ହେଇଛି କେତେବେଳେ? ଯେତେବେଳେ ନୈମିଷାରଣ୍ୟରେ ସୌନକାଦି ମୁନିଙ୍କୁ ସୁତ ଗୋସ୍ୱାମୀ ବର୍ଣ୍ଣନା କରୁଥିଲେ, ତାପରେ ଲିପିବଦ୍ଧ ହେଇଛି। କିନ୍ତୁ ତା ପୂର୍ବରୁ କେବଳ ସେ ମୌଖିକ ହିସାବରେ ଚାଲିଥିଲା। ତେଣୁ ନୈମିଷାରଣ୍ୟରେ ଯୋଉ 60,000 ମୁନି ଋଷି ଏକାଠି ହେଇକି ଏ କଳିଯୁଗର ଘୋର କଳିକୁ କିଭଳି ଭାବରେ ସେ ତାର ସାମ୍ନା କରିବେ, ସେଥିପାଇଁ ତାଙ୍କର ଏଇ ଯଜ୍ଞ କରୁଥିଲେ। ସେ ଯଜ୍ଞରେ କାଲି ଆପଣ ଶ୍ରବଣ କରିଥିଲେ ଲୋମହର୍ଷଣ ସୁତ, ତାଙ୍କର ପୁତ୍ର ସୁତ ଗୋସ୍ୱାମୀକୁ କିଭଳି ଭାବରେ ନିଯୁକ୍ତି କରାଗଲା। ଯେତେବେଳେ ବଳରାମ ଆସିଥିଲେ, ବଳରାମକୁ ଅସମ୍ମାନ ପ୍ରଦର୍ଶନ କରିବା ହେତୁ ବଳରାମ ଦୁବ ଘାସରେ ଲୋମହର୍ଷଣ ସୁତଙ୍କୁ ତାଙ୍କର ମୃତ୍ୟୁ ହେଇଥିଲା ସ୍ପର୍ଶ କରିବା ମାତ୍ରେ। ଏପରି ତାପରେ ତାଙ୍କର ପୁତ୍ର ଯିଏକି ସୁତ ଗୋସ୍ୱାମୀ, ସୁତ ଗୋସ୍ୱାମୀ ହଉଛନ୍ତି ପ୍ରକୃତ ଅଧିକାରୀ ଭାଗବତ କଥା କହିବା ପାଇଁ। ଭାଗବତ କଥା ଯୋଉମାନେ କୁହନ୍ତି, ସେମାନଙ୍କର ଅଧିକାରୀ ବା ଯୋଗ୍ୟତା ଥିବା ଦରକାର। କଣ ସେ ଯୋଗ୍ୟତା? ପୂର୍ଣ୍ଣ ଶରଣାଗତ ଗୁରୁଦେବଙ୍କ ନିକଟରେ। କେବଳ ସେତିକି ନୁହେଁ, ଗୁରୁଦେବଙ୍କ ନିକଟରୁ ବା ଯୋଉ ଆଚାର୍ଯ୍ୟ ଅଛନ୍ତି ତାଙ୍କ ନିକଟରୁ ଯେଭଳି ଭାବରେ ଶ୍ରବଣ କରିବେ, ସେଭଳି ଭାବରେ କହିବା ଦରକାର। ତେଣୁ ସୁତ ଗୋସ୍ୱାମୀ ସେ ଉଗ୍ର ସଭା ସୁତ, ମାନେ ସେ ଶୁଣିବାରେ ବହୁତ ଏକ୍ସପର୍ଟ। କୋଉଠୁ ଶୁଣିଥିଲେ? ଯେତେବେଳେ ଶୁକଦେବ ଗୋସ୍ୱାମୀ ଏଇ ପରୀକ୍ଷିତ ମହାରାଜଙ୍କର ପ୍ରଶ୍ନର ଉତ୍ତର ଦଉଥିଲେ, ଯେତେବେଳେ ପରୀକ୍ଷିତ ମହାରାଜ ଅଭିଶାପ ପାଇଥିଲେ କି 7 ଦିନ ଭିତରେ ସର୍ପ ଦଂଶନରେ ସିଏ ତାଙ୍କର ମୃତ୍ୟୁ ହବ, ଜଣେ ମରିବା ଲୋକର କଣ କର୍ତ୍ତବ୍ୟ, ଯାହାର ମୃତ୍ୟୁ ଆସନ୍ନ ତା ପାଇଁ କଣ କରିବା ଯୋଗ୍ୟ, ଯେତେବେଳେ ଏଇ ପ୍ରକାର ଜିଜ୍ଞାସା ନେଇ ପରୀକ୍ଷିତ ମହାରାଜ, ଯିଏକି ଯାହାଙ୍କ ଲାଗି ଏଇ ଶ୍ରୀମଦ ଭାଗବତମ ପ୍ରକଟ ହେଇଛି, ସେଇ ପରୀକ୍ଷିତ ମହାରାଜଙ୍କୁ ସୁତ ଗୋସ୍ୱାମୀ ଯୋଉ ମାନେ ଅନେକ ମୁନି ଋଷିଙ୍କ ସହିତ ସମସ୍ତଙ୍କ ସାମ୍ନାରେ ଏଇ ଭାଗବତମ ଚର୍ଚ୍ଚା କରୁଥିଲେ, ତାକୁ ଶୁଣିଥିଲେ କିଏ? ସୁତ ଗୋସ୍ୱାମୀ, ଉଗ୍ର ସଭା ସୁତ। ଶୁଣିବାରେ ସେ ବହୁତ ଏକ୍ସପର୍ଟ। ତେଣୁ ଶୁଣିବା ହଉଛି ମୁଖ୍ୟ ଜିନିଷ। ଆମ ଭକ୍ତିର ଅଙ୍ଗ ନବବିଧା ଭକ୍ତି ରହିଛି, ତେଣୁ ଶ୍ରବଣ ହଉଛି ମୁଖ୍ୟ। ତେଣୁ ଆପଣମାନେ ଧ୍ୟାନ ପୂର୍ବକ ଶ୍ରବଣ ଯଦି କରିବେ, ତାହେଲେ ଆମେ କିଛି ମାତ୍ରାରେ ଆମର ହୃଦୟଙ୍ଗମ ହେଇପାରିବ। ତେଣୁ ସେଇ ସୌନକାଦି ମୁନି ଋଷିମାନେ ଏକାଠି ହୋଇ ନୈମିଷାରଣ୍ୟରେ ସୁତ ଗୋସ୍ୱାମୀ ପଚାରୁଛନ୍ତି ଯେ କିଭଳି ଭାବରେ ଜଣେ ଏଇ ଜ୍ଞାନ ଏବଂ ବୈରାଗ୍ୟ ଏଇ ମାଧ୍ୟମରେ କିଭଳି ଭାବରେ ସିଏ ଭୁଲ ଠିକ ବିଚାର କରିପାରିବ, ଏବଂ ସେତିକି ନୁହେଁ, ଭକ୍ତମାନେ କିଭଳି ଭାବରେ ଏଇ ମାୟା କବଳରୁ ରକ୍ଷା ପାଇପାରିବେ। ଗୋଟେ ସୁନ୍ଦର ପ୍ରଶ୍ନ ଦେଖନ୍ତୁ। ଆରେ ଭକ୍ତ ତ କଣ ମାୟାରୁ ରକ୍ଷା ପାଇଁ ତ ଭଗବାନ ଭକ୍ତି କରିବ, କିନ୍ତୁ ଭକ୍ତଙ୍କୁ ବି ମାୟା ଲାଗେ। ମୁଁ କହୁଛି ବୋଲି ନୁହେଁ, ଆମେ ସମସ୍ତେ ମାୟାରେ ଅଛେ। ଏ ମାୟାରୁ କେମିତି ରକ୍ଷା ପାଇପାରିବା? ଏ ମାୟାରୁ ଆମେ କିଭଳି ଭାବରେ ରକ୍ଷା ପାଇପାରିବା? ଏ ପ୍ରକାର ଅନେକ ସେ ପ୍ରଶ୍ନ ପଚାରିଥିଲେ ଏବଂ ଅନେକ ପ୍ରକାର ସିଏ ମାନେ ଭାଗବତମ ଏବଂ ଭକ୍ତ ମାନଙ୍କର ସିଏ ଗୁଣଗାନ କରିଥିଲେ। କଣ ଗୁଣଗାନ କରିଥିଲେ? ସେ କହିଲେ ଯେ ଏଇ ଜଡ ଜଗତରେ ଯୋଉ ସୁଖ ରହିଛି, କଣ ଜଡାନନ୍ଦ, ଜଡା ଆମର ବିଭିନ୍ନ ପ୍ରକାର ଆନନ୍ଦ ରହିଛି, ଜଡାନନ୍ଦ, ବ୍ରହ୍ମାନନ୍ଦ, ପରମାନନ୍ଦ, ସେବାନନ୍ଦ। ଆମେ ବର୍ତ୍ତମାନ ସେବାନନ୍ଦ, ଭାଗବତ ସେବା କରିକି ଯୋଉ ଆନନ୍ଦ ପାଇବାକୁ ଚାହୁଁଛେ, ଏଟା ସର୍ବୋତ୍କୃଷ୍ଟ ଆନନ୍ଦ, ସର୍ବୋତ୍କୃଷ୍ଟ ଆନନ୍ଦ। ତ ପ୍ରଥମେ ଯୋଉ ଜଡ ଜାଗତିକ ଆନନ୍ଦ, ତାକୁ କୁହାଯାଏ ଜଡାନନ୍ଦ। ଏଇ ଇନ୍ଦ୍ରିୟ ତୃପ୍ତି, ଇନ୍ଦ୍ରିୟ ବିଷୟ ଭୋଗ୍ୟ ବିଷୟ ବସ୍ତୁ ସାଥିରେ ଯେତେବେଳେ ଇନ୍ଦ୍ରିୟର ସଂଲଗ୍ନ ହୁଏ, ଯେମିତି ଆଖି ଗୋଟେ ଭଲ ଜିନିଷ, ଆନନ୍ଦ ଆସୁଛି, କାନ ଶୁଣୁଛି, ଆନନ୍ଦ ଆସୁଛି, ଏଇ ପ୍ରକାର ଯୋଉ ଇନ୍ଦ୍ରିୟ ବିଷୟ ଭୋଗ୍ୟ ବିଷୟ ପ୍ରତି ଯେତେବେଳେ ବିଷୟ ବସ୍ତୁ ସହିତ ଯେତେବେଳେ ଇନ୍ଦ୍ରିୟର ସଂଲଗ୍ନ ହବ, ସେତେବେଳେ ତାକୁ କୁହାଯାଏ ଜଡାନନ୍ଦ ବା ଇନ୍ଦ୍ରିୟ ତୃପ୍ତି। ଏଇ ଯୋଉ ଇନ୍ଦ୍ରିୟ ତୃପ୍ତି, ଏଥିରେ କଣ ଜଣେ ଆନନ୍ଦ ପାଇବ, ଜଡାନନ୍ଦ ପାଇବ। ଯଦି କଳ୍ପ ବୃକ୍ଷ ପାଖକୁ ଯିବେ, କଳ୍ପ ବୃକ୍ଷ କଣ ଆପଣଙ୍କୁ ସ୍ୱର୍ଗ ପ୍ରାପ୍ତି କରିଦେବ। କିନ୍ତୁ ଯଦି ଜଣେ ଆଧ୍ୟାତ୍ମିକ ଗୁରୁଙ୍କ ନିକଟରୁ ଆମେ ଯାଇକି ଶ୍ରବଣ କରିବା ଶ୍ରୀମଦ୍ ଭାଗବତମ, ତାହେଲେ ଆମେ ଭଗବାନଙ୍କର ପରମ ଧାମ ଗୋଲୋକ ବୃନ୍ଦାବନ କିମ୍ବା ବୈକୁଣ୍ଠ ପ୍ରାପ୍ତି ହେବ। ତାହେଲେ ଦେଖନ୍ତୁ, ସେଥିପାଇଁ ସେ ସୂତ ଗୋସ୍ୱାମୀ କହୁଛନ୍ତି ଯେ ଆପଣ ଦୟାକରି ଆମକୁ ଜଣେ ଶୁଦ୍ଧ ସିଏ ମାନେ ତାଙ୍କୁ ସିଏ କଣ ଆଧ୍ୟାତ୍ମିକ ଗୁରୁ ହିସାବରେ ମାନିଥିଲେ ଏବଂ ତାଙ୍କଠାରୁ ଶ୍ରବଣ କରିବାକୁ ଚାହୁଁଛନ୍ତି। କୋଉଥିପାଇଁ? ଭଗବତ ପ୍ରାପ୍ତି ପାଇଁ। ଏଇ ଯୋଉ ଯାହାକି ଅଛି ପଞ୍ଚମ ପୁରୁଷାର୍ଥ, ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚାରୋଟି ପୁରୁଷାର୍ଥ ଅଛି। ଏ ମୋକ୍ଷ ଉପରେ ମଧ୍ୟ ଭକ୍ତି, ଭଗବତ ଧାମ ପ୍ରାପ୍ତି, ସେ ହଉଛି ପଞ୍ଚମ ପୁରୁଷାର୍ଥ। ତାପରେ ସୂତ ଗୋସ୍ୱାମୀ ତାଙ୍କୁ କହୁଛନ୍ତି, ଶୁଣନ୍ତୁ, ଧ୍ୟାନ ପୂର୍ବକ ଶ୍ରବଣ କରନ୍ତୁ। ଧ୍ୟାନ ପୂର୍ବକ ଶ୍ରବଣ କରନ୍ତୁ। ତେଣୁ ଏଇ ପ୍ରକାର ଆମେ ଆଗକୁ ଆଲୋଚନା କରିବା। ଆଜି ଏଇଠି ରଖିବା। ହରେ କୃଷ୍ଣ, ହରେ କୃଷ୍ଣ। କେତେ ସମୟ ହେଲା? ଆମେ କେତେବେଳେ ଆରମ୍ଭ କରିଥିଲେ? ଆପଣ ମାନେ ଲେଟ୍ ହଉନି ତ କାହାର? ହରେ କୃଷ୍ଣ। ନାଇଁ ପ୍ରଭୁ, କୁହନ୍ତୁ। ନାଇଁ ପ୍ରଭୁ। ନାଇଁ ପ୍ରଭୁ। ଆଚ୍ଛା, ନାଇଁ, ଏମିତି ନୁହଁ ଯେ କେହି ଶୋଉନାହାନ୍ତି ନା? ନାଇଁ ନାଇଁ ଗୁରୁଜୀ। ନାଇଁ ଗୁରୁଜୀ। ଏଇଟା ଗୋଟେ ଆଶୀର୍ବାଦ ଗୁରୁଜୀ, ମିଳିଥିଲା ନାଇଁ ଗୁରୁଜୀ। ଯେ ଭାଗବତମ, ନିଦ୍ରା ଦେବୀଙ୍କୁ ଗୋଟେ ଆଶୀର୍ବାଦ ମିଳିଥିଲା ଯେ ତମେ କୋଉଠି ରହିବ? ଯୋଉଠି ଭାଗବତଙ୍କ କଥା ଚର୍ଚ୍ଚା ହବ, ସେଇଠି ଯିବ। ଆଉ ଯେଉଁମାନେ ମାୟାରେ ଥିବେ, ତାଙ୍କୁ ତାଙ୍କ ଉପରେ ତାଙ୍କ ଭିତରେ ପଶିଯିବ, ତାପରେ ଆଖି ବନ୍ଦ ହେଇଯିବ। ଆମ ଗୋଟେ ଓଡିଆରେ ନାଇଁ ଗୋଟେ କଥା ନଥିଲା? ରାତିରେ ଭାଗବତ ଚାଲିଥିଲା ଆଉ ସେ ବୁଢୀ ମା ଆସିକି ଶୋଇପଡିଲା। ଦିନ ସାରା ଖଟି ଖଟି, ଆପଣ ମାନେ ସମସ୍ତେ କାମ କରି କରି ସନ୍ଧ୍ୟା ହେଇଗଲାଣି ନା, ବୁଢୀ ମା ଆସିକି ଖଟି ଖଟି ଆସି ଶୋଇ ମାନେ ଦେଖୁଛନ୍ତି ଭିତରେ, ଆରେ କିଏ ଦେଖିବ ବୋଲିକି ସେ ଆଗୁଆ ଦେଖି, ବୁଢୀ ମା କଣ କରିଛନ୍ତି, କିଏ ଦେଖିଦେବେ ବୋଲିକି ମାନେ ଖୁଣ୍ଟର ପଛପଟେ ବସିଛନ୍ତି ଅନ୍ଧାରେ। ଆଉ ଅନ୍ଧାର ହେଇଛି ଆଉ ଚାରି ଗୋଡିଆ ଜନ୍ତୁ ଆସିଲା, ତାଙ୍କ ଟେକି ଛାଡି ଦେଇ ଗଲା। ସେ ଜାଣିଲାନି ଏଇଟା କିଏ ବସିଛି ନ ବସିଛି। ତାପରେ ତାକୁ ପଚରା ହେଲା ସମସ୍ତଙ୍କ, ଆରେ ଭାଗବତଙ୍କ କଥା କେମିତି ଲାଗିଲା? କିଏ କହୁଛି, ଆହା ମିଠା, ବହୁତ ଆନନ୍ଦ, ବହୁତ ମଧୁର, ବହୁତ ମଧୁର। ଆଉ ବୁଢୀ ମା କହୁଛି, ଲୁଣିଆ ଲୁଣିଆ, ଖାଡିଆ ଖାଡିଆ ଲାଗିଲା। ତେଣୁକରି ସେଭଳିଆ ଶ୍ରବଣ କଲେ ଆମେ ଯୋଉ ଭାଗବତର ଯୋଉ ମଧୁର ରସକୁ ଆମେ ପାନ କରିପାରିବାନି, ବୁଝିପାରୁଛନ୍ତି? ତେଣୁ ଯଦି ଶୋଇ ଶୋଇ ଶୁଣିବା, ତାହେଲେ ଭାଗବତର ଶ୍ରବଣ ଟା ଠିକ ଭାବେ ହବନି ନା, ରସ ଆସ୍ୱାଦନ ହବନି। ତେଣୁକରି ଆମେ ବର୍ତ୍ତମାନ ଆଉ 5-10 ମିନିଟ୍ କହି ଚର୍ଚ୍ଚା କରିକି ଆମେ ରଖିଦବା, ପରେ ମୁହୂର୍ତ୍ତରେ ଆମେ ଇଏ କରିବା। ତେଣୁ ଆପଣ ମାନେ କାଲି ମଧ୍ୟ ମାତାଜୀ ଶ୍ରବଣ କରିଥିଲେ ଯେ କି ଦେବତା ମାନେ ଆସିଥିଲେ। ଶୁକଦେବ ଗୋସ୍ୱାମୀ ଯେତେବେଳେ ଭାଗବତମ ଶ୍ରବଣ କରିବାକୁ ବାହାରିଥିଲେ, ସେତେବେଳେ ଦେବତା ମାନେ ଆସିକି କିଭଳି ଭାବରେ ତାଙ୍କୁ ଅନୁରୋଧ କରିଥିଲେ ଯେ କି ଆମକୁ ଏଇ ଭାଗବତ ଅମୃତ ଦେଇ ଦିଅନ୍ତୁ, ଆମ ଠାରୁ ଏଇ ଯୋଉ ଅମୃତ ନେଇଯାଆନ୍ତୁ, ପରୀକ୍ଷିତ ମହାରାଜଙ୍କୁ ପିଆଇ ଦେବେ, ତାଙ୍କର ଅମର ହେଇଯିବେ। ଶୁକଦେବ ଗୋସ୍ୱାମୀ ତାଙ୍କୁ କହିଥିଲେ ଯେ ଆରେ ଛି, ତୁମର ଭାଗବତ, ତୁମର ଅମୃତ ଏ ଶ୍ରୀମଦ ଭାଗବତ ସହିତ କିଭଳି ଭାବରେ ତୁଳନା କରିପାରୁଛ? ଆରେ କୋଉଠି କାଚ, କୋଉଠି ହୀରା? ହାଁ, ତେଣୁ ତୁମର ଯୋଉ ଭାଗବତମ, ଏ ତୁମର ଯୋଉ ଅମୃତ, ଏ କାଚ ସଦୃଶ। ଏ ଯୋଉ ଶ୍ରୀମଦ ଭାଗବତମ, ଇଏ ହଉଛି କଣ? ହୀରା ସଦୃଶ। କିଭଳି ଭାବରେ ସେ ଜଡ ଜାଗତିକ ଅମୃତ, ଇଏ ହଉଛି ଦିବ୍ୟ ଅମୃତ। ଦିବ୍ୟ ଅମୃତ, ଭାଗବତାମୃତ ଯଦି ଆପଣ ପାନ କରିବାକୁ ଚାହୁଁଛନ୍ତି, ନିତ୍ୟ ଭାଗବତ ସେବୟା ଏଇ ଆମର କାର୍ଯ୍ୟକ୍ରମରେ ଯୋଗଦାନ କରନ୍ତୁ ଏବଂ ତା ସହିତ ଧ୍ୟାନ ପୂର୍ବକ ଶ୍ରବଣ କରନ୍ତୁ, ବୁଢୀମା ଭଳିଆ ନୁହେଁ। ତେଣୁ ଏଇ ଯୋଉ ଭାଗବତ ଶ୍ରବଣ ମାଧ୍ୟମରେ ପରୀକ୍ଷିତ ମହାରାଜଙ୍କର ସ୍ୱର୍ଗ ମାନେ ସ୍ୱର୍ଗ କହୁଛି କଣ, ଭଗବତ ଧାମ ପ୍ରାପ୍ତି ହେଇଥିଲା। ଆପଣ ମାନେ ସେଭଳିଆ ଭାବନ୍ତୁ, ନାଇଁ ନାଇଁ, ଆମେ ଭାଗବତ ଶୁଣିବା ଏ ପ୍ରଭୁଜୀଙ୍କ ଠାରୁ, ତାହେଲେ ଆମେ ଭାଗବତ ପ୍ରାପ୍ତି ହେଇଯିବା। ନା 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 ନା, ସେଇଟା ହବ ହେଇନପାରେ। କାହିଁକି? ଯିଏ ମୁଁ ଯୋଉ କହୁଛି, ମୁଁ ନା ଶୁକଦେବ ଗୋସ୍ୱାମୀ, ନା ଆପଣ ପରୀକ୍ଷିତ ମହାରାଜ। ହଁ, ଏତିକି ନିଶ୍ଚିତ, ଶ୍ରୀଲ ପ୍ରଭୁପାଦଙ୍କର ଯୋଉ ପୁସ୍ତକ ଆମେ ପାଠ କରୁଛେ, ସେଇ ଶ୍ରୀଲ ପ୍ରଭୁପାଦ ଶୁଦ୍ଧ ଭକ୍ତିଙ୍କର ଯୋଉ ହୃଦୟରୁ ଯୋଉ ତାଙ୍କ ଲେଖନୀ ମୁନରେ ପ୍ରକାଶିତ ହେଇଛି, ତେଣୁ ତା ମାଧ୍ୟମରେ ଶ୍ରୀଲ ପ୍ରଭୁପାଦଙ୍କ କୃପାରେ ଆମେ ନିଶ୍ଚିତ ଭାବରେ ଭକ୍ତିରେ ଉନ୍ନତି କରିପାରିବା। ଏଇଟାର ଗ୍ୟାରେଣ୍ଟି ମୁଁ ଦେଇପାରିବି। କାହିଁକି? ଶ୍ରୀଲ ପ୍ରଭୁପାଦ ହଉଛନ୍ତି ଶୁଦ୍ଧ ଭକ୍ତ। ହଁ, କିନ୍ତୁ ଭଗବତ ଧାମ ପ୍ରାପ୍ତି ସେଇଟା ଆପଣ ଆଶା କରିବେନି, କାରଣ ନା ମୁଁ ଶୁକଦେବ ଗୋସ୍ୱାମୀ, ନା ଆପଣ ମାନେ ପରୀକ୍ଷିତ ମହାରାଜ। କିନ୍ତୁ ଆମେ ନିଶ୍ଚିତ ଭାବରେ ଆମେ ଭକ୍ତିରେ ଉନ୍ନତି କରିପାରିବା। କାହାଙ୍କ କୃପାରୁ? ଶ୍ରୀଲ ପ୍ରଭୁପାଦଙ୍କ କୃପାରୁ, ଶ୍ରୀଲ ଗୁରୁଦେବଙ୍କ, ଗୁରୁଦେବ ମହାରାଜଙ୍କ କୃପାରୁ। ଜୟ ଶ୍ରୀଲ ଗୁରୁଦେବ ମହାରାଜ କି ଜୟ, ଶ୍ରୀଲ ଜୟ। ପ୍ରଭୁପାଦ କି ଜୟ। ଏଇ ଯେତେବେଳେ ପରୀକ୍ଷିତ ମହାରାଜ ଭାଗବତ ଶ୍ରବଣ କରି ତାଙ୍କର ଯୋଉ କଣ ଜଡ଼ ଜଗତରୁ, ଏ ବନ୍ଧନରୁ, ଜଡ଼ ବନ୍ଧନରୁ ମୁକ୍ତି ପ୍ରାପ୍ତ କରି ଭଗବତ ଧାମ ପ୍ରାପ୍ତି କଲେ, ଏଇ କଥା ମଧ୍ୟ ବ୍ରହ୍ମା ଆଶ୍ଚର୍ଯ୍ୟଜନିତ ହେଇଗଲେ। ବ୍ରହ୍ମା କହିଲେ, ହଁ, ଭାଗବତର କଣ ଏତେ ଭଳି ଶକ୍ତି ରହିଛି? ସେ ମଧ୍ୟ ପରୀକ୍ଷା କରିଥିଲେ। ବ୍ରହ୍ମା କଣ କଲେ? ବ୍ରହ୍ମାର ରୁହନ୍ତି କୋଉଠି? ସତ୍ୟ ଲୋକରେ। ସେ ଗୋଟେ ଆଣେ ତରାଜୁ ଆଣିଲେ। ଏ ତରାଜୁରୁ ଆଣିକି ରଖିଲେ, ଗୋଟେ ପଟେ ରହିଲେ ଭାଗବତ ରଖିଲେ ଏଁ, ଏବଂ ଆଉ ଗୋଟେ ପଟେ ଆଉ ଯେତେ ପ୍ରକାର ରହିଛି କଣ, ଭାଗବତ ଭକ୍ତି ରହିଛି, ଆଉ ଯେତେ ପ୍ରକାର ରହିଛି ଜ୍ଞାନ, ଧର୍ମ, ଏ ଯୋଉ କଣ ନା କର୍ମକାଣ୍ଡ, ଜ୍ଞାନକାଣ୍ଡ ସବୁ କିଛି ରଖିଲେ, ବେଦ ଉପନିଷଦ ସବୁ ରଖିଲେ ସେପଟେ। ଆର ପଟରେ ଯୋଉ ପଟରେ ଭାଗବତ ରଖିଥିଲେ, ସେଇଠି ତଳକୁ ଓଜନିଆ ହେଇଗଲା। ତାପରେ ସେ ବୁଝିପାରିଥିଲେ ଯେ ଭାଗବତର କଣ ମହତ୍ଵ। ସ୍ୱୟଂ ବ୍ରହ୍ମା ଆଶ୍ଚର୍ଯ୍ୟ ହେଇଥିଲେ ଭାଗବତର ମହିମା କଣ। ଯଦି ଆମେ ଭାଗବତର ମହିମା ଆପଣ ମାନେ ଜାଣିବାକୁ ଇଚ୍ଛା କରୁଛନ୍ତି, ଦୟାକରି ଏଇ ଯୋଉ ଆମର ନିତ୍ୟ ଭାଗବତ ସେବା ଆରମ୍ଭ ହେବାକୁ ଯାଉଛି, ଏଥିରେ ଧ୍ୟାନ ପୂର୍ବକ, ନିଷ୍ଠା ପୂର୍ବକ ଯୋଗଦାନ କରନ୍ତୁ। ଧୀରେ ଧୀରେ ଆମେ ପ୍ରଭୁପାଦଙ୍କ କୃପାରୁ ଆମେ ମାନେ କିଛି କିଛି ଜାଣିବା। ଆଉ ଯାହାର ଶ୍ରବଣ ମାତ୍ର କି ଏଇ ଯୋଉ ଜଡ଼ ଜାଗତିକ ଯୋଉ ଦୁଃଖପୂର୍ଣ୍ଣ ଜୀବନ ରହିଛି, ଦୁଃଖ ଦୁର୍ଦ୍ଦଶାରୁ ଆମେ ମୁକ୍ତି ପାଇପାରିବା। ମୁକ୍ତି ପାଇ ପା କି ନ ପାଆନ୍ତୁ, କିନ୍ତୁ ସହିବାର ଶକ୍ତି ନିଶ୍ଚିତ ଭାବରେ ବଢିବ। ଆଜି ଯୋଉ ପ୍ରକାର କଷ୍ଟ ଆପଣଙ୍କୁ ଆସିଛି ଜୀବନରେ, ଆପଣ ଭାଙ୍ଗି ପଡୁଛନ୍ତି, ଭାଗବତମ ଶ୍ରବଣ ପରେ, ଭାଗବତମ ପଠନ ଶ୍ରବଣ ପରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହବ ଯେ ସହିବାର ଶକ୍ତି ଆପଣଙ୍କ ମଧ୍ୟରେ ବଢିଯିବ। ଦୁଃଖଟା ଦୁଃଖ ବଳ ଲାଗିବନି, ଦୁଃଖଟା ସୁଖ ପ୍ରାୟ ମନେ କରିକି ଆମେ ଚାଲିଯିବା। ତେଣୁ ଏଇ ପ୍ରକାର ଯୋଉ କଥା ରହିଛି, ସୌନକ ମୁନିକୁ ସେ ପଚାରୁଛନ୍ତି ଯେ ଯୋଉ ନାରଦ ଏବଂ କୁମାର କିଭଳି ଭାବରେ ନାରଦଙ୍କୁ ଭାଗବତ କଥା ଶ୍ରବଣ କରିଥିଲେ। ଯଦି ଆପଣଙ୍କ ପାଖରେ ଆଜି ଆମେ ନେକ୍ସଟ ସମୟରେ ଆମେ ଆଲୋଚନା କରିବା ସଂକ୍ଷେପରେ, ମାତାଜୀ ଅଲରେଡି କହିସାରିଛନ୍ତି ସଂକ୍ଷେପରେ, ତେଣୁ ତା ବିଷୟରେ ଆଉ ଟିକେ ଆମେ ମିଶେଇ ଏଇ ଯୋଉ ଭାଗବତ ମହାତ୍ମ୍ୟ ଆମେ ଚର୍ଚ୍ଚା କରିବା। ଆପଣ ମାନେ ଏଇ ଯୋଉ ପ୍ରାକ୍ କଥନକୁ ପଢନ୍ତୁ ଏବଂ ଆମର ଶୁକ୍ରବାର, ଶୁକ୍ରବାର ଆମର ଚର୍ଚ୍ଚା କୁଇଜ ହବ ଏ ପ୍ରାକ୍ କଥନ। ତାପରେ ଆମେ ଶ୍ଲୋକ ନମ୍ବର 1 ଠାରୁ ଆମେ ଆରମ୍ଭ କରିବା। ଆମେ ଭାଗବତ ମହିମା ଶ୍ରବଣ କରିବା ଏବଂ ପ୍ରାକ୍ କଥନରେ ଯାହା ପ୍ରଭୁପାଦ ଲେଖିଛନ୍ତି ତାକୁ ଆମେ ବୁଝିପାରିବା। ତାପରଠୁ ଆମେ ଆରମ୍ଭ କରିବା ଆମର ଶ୍ରୀମଦ୍ ଭାଗବତ ର ପ୍ରଥମ ସ୍କନ୍ଧର ପ୍ରଥମ ଶ୍ଲୋକ, ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକ। ତେଣୁ ଆସନ୍ତା ସମୟରେ ଯୋଉ 2 ଦିନ ଧରି ରହିଛି, ଏ 2 ଦିନରେ ଏ କିଭଳି ଭାବରେ ନାରଦ ମୁନି କୁ କାହିଁକି କହିଥିଲେ ସନକାଦି ମୁନି, ଏ କଣ ହଉଛି ଆମର ଚତୁଷ୍କୁମାର କିଭଳି ଭାବରେ କହିଥିଲେ, କୋଉ ପରିସ୍ଥିତିରେ କହିଥିଲେ, ଭକ୍ତି ଦେବୀ ନାରଦ ମୁନି କାହିଁକି କଣ ମିଶିଥିଲେ, କିଭଳି ଭାବରେ ମିଶିଥିଲେ, ଆଉ ସେ ତାଙ୍କଠାରୁ କଣ ଚାହୁଁଥିଲେ, ନାରଦ ମୁନି ତାଙ୍କୁ କଣ ଦେବାକୁ ଚାହୁଁଥିଲେ, ଏଇ ସବୁ କଥାର ବିଶଦ ଆଲୋଚନା ଆମେ ଆସନ୍ତା କାଲି ଆମେ ଚର୍ଚ୍ଚା କରିବା। ହରେ କୃଷ୍ଣ। ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି ଜୟ, ଭାଗବତ ମହାତ୍ମ୍ୟ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ଗୁରୁଦେବ ମହାରାଜ କି ଜୟ, ଭକ୍ତ ବୃନ୍ଦ କି ଜୟ। ହରେ କୃଷ୍ଣ। ହରେ କୃଷ୍ଣ। ହରେ କୃଷ୍ଣ। ହରେ କୃଷ୍ଣ ଗୁରୁଜୀ, ଦଣ୍ଡ ପ୍ରଣାମ। ହଁ, ଆପଣ ମାନେ ଭଲ ଭାବରେ ଶୁଣି ପାରିଲେ ତ? ଆଜ୍ଞା ପ୍ରଭୁ। ଆଜ୍ଞା ଗୁରୁଜୀ। ଆଜ୍ଞା ଗୁରୁଜୀ। ମାନେ ଭାଗବତମର ରସଟା ଆନନ୍ଦ ଆସ୍ୱାଦନ ହଉଛି ନା ନାଇଁ? କେମିତି ପ୍ରକାର ଆପଣ ମାନେ ଆଜ୍ଞା। ଫିଲ୍ କରୁଛନ୍ତି? ଆଜ୍ଞା ପ୍ରଭୁ, ବହୁତ ବହୁତ ଧନ୍ୟବାଦ। ଗୁରୁଜୀ, ଏମିତି ଲାଗୁଛି କି ଯେମିତି ପ୍ରଭୁପାଦଙ୍କଠୁ ଆହୁରି ସରଳ ସରଳ କରିଦଉଛନ୍ତି ଆପଣ ତାକୁ ବୁଝିବା ପାଇଁ। ପ୍ରଭୁପାଦ ପ୍ରଭୁପାଦ ଜାଗାରେ, ଆମେ କେବଳ ତାଙ୍କର ଅନୁଗାମୀ ହେବାକୁ ଚେଷ୍ଟା କରିବା। ଆମେ ତାଙ୍କ ଭଳି ଆମେ ହେଇପାରିବା ନାହିଁ। ତାଙ୍କର କୃପା ଜରୁର ଆମେ ପାଇ ଭକ୍ତିରେ କିଭଳି ଉନ୍ନତି କରିବା, ଏଥିପାଇଁ ଆମେ ପ୍ରଚେଷ୍ଟା କରିପାରିବା। ତେଣୁ ଆପଣ ମାନେ ଆଜି ପାଇଁ ଆମେ ଏତିକି ରଖିବା ଏବଂ ୟାର ପିଡିଏଫ ଟାକୁ ଆମେ ଏଇ ଗ୍ରୁପରେ ସେୟାର କରିବା। ଠିକ ଅଛି? ଆଜ୍ଞା ଗୁରୁଜୀ। ହରେ କୃଷ୍ଣ। ଗୋଟେ ମିନିଟ ମାତାଜୀ, କଣ? ହଁ, ଟାଇମ, ଏଇ ଯୋଉ ସମୟଟା ଆପଣ ସମସ୍ତେ ଠିକ ଅଛି, 7ଟା ସମୟ? ଏଇଟା ଠିକ ସମୟ। ଆଜ୍ଞା ଗୁରୁଜୀ, ଠିକ ଅଛି। ଠିକ ଅଛି। ଯଦି କିଛି ଅସୁବିଧା ହୁଏ ଏଇ ଶୁକ୍ରବାର ଭିତରେ, ତାହେଲେ ଆମେ ଶୁକ୍ରବାର ତାକୁ ତର୍ଜମା କରିବା। ନାଇଁ ପ୍ରଭୁ, ଠିକ ଠିକ। ଠିକ ଅଛି ତ? ହଉ, ଠିକ ଅଛି। ତାହେଲେ ସମସ୍ତ ବୈଷ୍ଣବ ବୈଷ୍ଣବୀ ମାନଙ୍କୁ ଆମର ପ୍ରଣାମ ଜଣେଇ ଆମେ ଏଇଠି ଆଜିର ଭାଗବତ ମାହାତ୍ମ୍ୟକୁ ବିରାମ ଦବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା କୃପା ସିନ୍ଧୁଭ୍ୟଃ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ। ମହାରାଜ କି ଜୟ।